ଡେ ଟୁ ଡେ ଲାଇଫ୍ରେ ଆପଣମାନେ ଏମିତି କିଛି ଭୁଲ କରୁଛନ୍ତି କି? ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଏକ ଛୋଟ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ଡେ ଟୁ ଡେ ଲାଇଫ୍ରେ ଆମେମାନେ ବହୁତ କିଛି ଏମିତିଆ କିଛି ଭୁଲ କରୁଛୁ, ଯେଉଁଟାକି ଆମେମାନେ ଜାଣିନୁ ଯେ ଆମ ପାଇଁ ସେଇଟା ବହୁତ ବଡ଼ କ୍ଷତିକାରକ ପାଲଟିଯିବ। ଏମିତିଆ କିଛି ସିଚୁଏସନ୍ ଯେଉଁଟାକି ଓଟି ଚାଲିଛି କିମ୍ବା ଡକ୍ଟର ଓଟି କରୁଛନ୍ତି, ନର୍ସ ଓଟି କରୁଛନ୍ତି, କିମ୍ବା ଆମ ଦେଶର ଯେଉଁ ରିଏଲ୍ ହିରୋ ଏମିତିଆ କିଛି ସିଚୁଏସନ୍ରେ ସେମାନେ ସର୍ଚ୍ଚ ଅପରେସନ୍ରେ ଅଛନ୍ତି, ତ ସେମାନେ ସେଇ ଜିନିଷଟାକୁ କଣ୍ଟ୍ରୋଲରେ କରିବା ପାଇଁ ପଡ଼ିବ ତାଙ୍କୁ, ଯେଉଁଟାକି ହେଉଛି ପରିସ୍ରା। ପରିସ୍ରା କଣ୍ଟ୍ରୋଲ ସେମାନେ କ'ଣ ପାଇଁ କରୁଛନ୍ତି ନା ସେମାନେ ଗୋଟେ ପର୍ଟିକୁଲାର ଫିଲ୍ଡରେ ଅଛନ୍ତି, ଯେଉଁଟାକି ଆକ୍ସନରେ ସେମାନେ ଅଛନ୍ତି। ଫାର୍ଷ୍ଟ କଥା ହେଉଛି, ପରିସ୍ରା ଆମେ କ'ଣ ପାଇଁ ଚାପିକି ରଖିବା? ଯଦି କିଛି ଆମର ପର୍ସନାଲ, ମାନେ ଯଦି ସେମିତିଆ କିଛି କାମ ନାହିଁ, ଏବେ ପାଣି ପିଇଲୁ, ପାଣି ପିଇବାର 2.5ରୁ 4 ଘଣ୍ଟା ମଧ୍ୟରେ ସେ ପାଣିଟା ୟୁରିନ୍ରେ କନଭର୍ଟ ହେଇଯିବ। ୟୁରିନ୍ କନଭର୍ଟ କରିବା ପାଇଁ ଆମକୁ ସାହାଯ୍ୟ କରୁଛି କିଡ଼ନୀ। ୟୁରିନ୍ଟା କିଡ଼ନୀରେ ଫର୍ମେସନ୍ ହେଲା ପରେ ସେଇଟା ହେଉଛି ପରିସ୍ରା ନଳୀ ଦ୍ୱାରା ଆମର ଯିବ। ହେଉଛି, ଦେଖନ୍ତୁ, ମୁଁ ଦେଖାଉଛି, ପରିସ୍ରା ନଳୀ ଦ୍ୱାରା ଯିବ ଆମର ମୂତ୍ର ଦ୍ୱାରକୁ। ତ ସେଇଠି ଅଛି ବ୍ଲାଡର। ତ ଏଇଟା ବ୍ଲାଡର। ବ୍ଲାଡର ହେଉଛି ଗୋଟେ ଏମିତିକା ନେଚରରେ ତିଆରି, ଯେଉଁଟାକି ତା ନେଚର ହେଉଛି ଇଲାଷ୍ଟିସିଟି। ସେଇ କାମଟା ହେବ ତ ବ୍ଲାଡର ଉପରେ ମଧ୍ୟ ପ୍ରଭାବ ପଡ଼ିବ, କୁପ୍ରଭାବ ପଡ଼ିବ, ଯାହାଦ୍ୱାରା ବ୍ଲାଡରର ଇଲାଷ୍ଟିସିଟି ଧୀରେ ଧୀରେ କମିଯିବ, ଯେଉଁଟାକି ପରବର୍ତ୍ତୀ ସମୟରେ ମୁଖ୍ୟ କାରଣ ହେଇପାରେ ଆପଣମାନଙ୍କର ତଳ ପେଟର ଯନ୍ତ୍ରଣା ହେବା କିମ୍ବା ତଳ ପେଟ ଭାରି ଭାରି ଲାଗିବା, ପରିସ୍ରା ନ ହେବା, ଏମିତି କିଛି ବହୁତ କିଛି ସମସ୍ୟା ସମାଧାନ ସମ୍ମୁଖୀନ ହେବେ। ଆଜି ମୁଁ କହିବି, ଯଦି ପରିସ୍ରାଟାକୁ ଆମେ ଯଦି ଚାପିକି ରଖିବା, ତାହେଲେ ଆମର କ'ଣ କ୍ଷତି ହେଉଛି? ଦୁଇଟା ମେଜର କ୍ଷତି ହେବ। ଗୋଟେ ହେଉଛି ବ୍ଲାଡର ଫୁଲ୍ ହେଇଯିବ, ସେକେଣ୍ଡ ହେଉଛି କିଡ଼ନୀ ପ୍ରୋବ୍ଲେମ୍ ଦେଖେଇବ। ବ୍ଲାଡର ଫୁଲ୍ ହେଇଗଲେ କ'ଣ ହେବ ନା ବ୍ଲାଡର ଯଦି ଫୁଲ୍ ହେଇଯିବ ତାହେଲେ କ'ଣ, ଆପଣ ବ୍ଲାଡର ଫୁଲ୍ ହେଇଗଲା, ଆପଣଙ୍କୁ ୟୁରିନ୍ ଲାଗୁଛି, ବାକି ଆପଣ ଚାପିକି ରଖୁଛନ୍ତି। ଯେକୌଣସି ଆପଣଙ୍କର ପର୍ସନାଲ କାମ ହଉ, ଯେକୌଣସି ଏମିତିଆ କିଛି ସିଚୁଏସନ୍ ହଉ, ଯାହା ପାଇଁ ଆପଣମାନେ ଚାପିକି ରଖୁଛନ୍ତି, ସଙ୍ଗେ ସଙ୍ଗେ ତଳ ପେଟରେ ମାନେ ସ୍ୱେଲିଂ ହେଉଛି ଏବଂ ଡିସ୍କମ୍ଫର୍ଟ ଲାଗିବ ଏବଂ ଆପଣ ରେଷ୍ଟଲେସନେସ୍ ଫିଲ୍ କରିବେ। ଠିକ୍ ଅଛି, ଦେଖନ୍ତୁ, ଏମିତିଆ କିଡ଼ନୀରୁ ୟୁରିନ୍ଟା ପାସ୍ ହେଉଛି। ଠିକ୍ ଅଛି, ପାସ୍ ହେଲା, ବ୍ଲାଡରରେ ସେଟା ଷ୍ଟୋର୍ ହେଇକି ରହିଲା। ଯଦି ୟୁରିନ୍ଟା ଆପଣମାନେ ପାସ୍ କରୁନାହାନ୍ତି, ତ ସେ ବ୍ଲାଡରରେ ଯେଉଁ ୟୁରିନ୍ଟା ଅଛି, ତ ନେକ୍ସଟ ୟୁରିନ୍ଟା କ'ଣ ଆଉ ବ୍ଲାଡରକୁ ଆସିପାରିଲା ନାହିଁ। ତ ସେ ପ୍ରେସରଟା କ'ଣ ନେଗେଟିଭ୍ ପ୍ରେସରରେ ପରିଣତ ହେଲା, ଯାହାଫଳରେ କ'ଣ ୟୁରିନ୍ଟା ପାସ୍ ହେଉନି ବୋଲି ସେଇଟା କିଡ଼ନୀ ଉପରେ ଇଫେକ୍ଟ ପଡ଼ିବ। ତ କିଡ଼ନୀ ଉପରେ ଇଫେକ୍ଟ ପଡ଼ିଲା ପରେ ଆପଣମାନଙ୍କର ମାନେ ଏକ୍ୟୁଟ୍ କିଡ଼ନୀ ପ୍ରୋବ୍ଲେମ୍ ସମସ୍ୟାର ସମ୍ମୁଖୀନ ହେବେ, ଯାହାଦ୍ୱାରା ତଳିପାଦ ଫୁଲିବା, ନେକ୍ସଟ ହେଉଛି ଏକ୍ୟୁଟ୍ କିଡ଼ନୀ ଫେଲିୟର ହେବା। ଗୋଟେ ମେଜର ପ୍ରୋବ୍ଲେମ୍ ହେଉଛି କିଡ଼ନୀ ଫୁଲିଯିବ, କିଡ଼ନୀ ସ୍ୱେଲିଂ ହେଇଯିବ, ଯେଉଁଟାକି ସେୟାର କରନ୍ତୁ ଏବଂ ଜୟ ହିନ୍ଦ।